ଦିଭାଡି ଚାଲ କର ଗର୍ବ ଭି କାରଣ ତୃତୀୟ ଥର ପାଇଁ ହଉଛି ୱାର୍ଲ୍ଡ କପ୍ ସୁସ୍ୱାଗତ ସବୁ ଜଗନ୍ନାଥ ହକିର ଏ ଯେଉଁ ମହୋତ୍ସବ ଚାଲିଛି ସେଇ ଭିତରେ ଆମେ ସମସ୍ତେ ସାମିଲ ହେଉଛୁ। ଭୁବନେଶ୍ୱର କଟକ ଆଉ ରାଉରକେଲାରେ ଯେଉଁ ଇତିହାସ ହେବା ପାଇଁ ଯାଉଛି ସେଇଟା ନିହାତି ଭାବରେ ଭୁବନେଶ୍ୱରବାସୀ ହୁଅନ୍ତୁ କିମ୍ବା କଟକ କିମ୍ବା ରାଉରକେଲାବାସୀ ହୁଅନ୍ତୁ ତାଙ୍କ ପାଇଁ ଗୋଟେ ଖୁସିର କଥା। ଆଉ ପ୍ରତ୍ୟେକ ଯୁବପିଢ଼ି ପ୍ରତ୍ୟେକ ମଣିଷ ସମସ୍ତଙ୍କ ପାଇଁ ଏଇଟା ଗୋଟେ ମେମୋରେବଲ୍ ମୋମେଣ୍ଟ ହେବା ପାଇଁ ଯାଉଛି। ଆଉ ସେଇ ଖୁସିରେ ସେଇଥିରେ ଆମେ ଯେଉଁ ସମସ୍ତେ ସାମିଲ ହେଇଛେ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଚାରି ବର୍ଷ ତଳେ ଯେତେବେଳେ ହକିର ୱାର୍ଲ୍ଡ କପ୍ ହେଇଥିଲା ସେତେବେଳେ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ, ବହୁତ ଖୁସି ଥିଲୁ, ବିଭିନ୍ନ ପ୍ରକାର ୱେରେ ଆମେମାନେ ସେଲିବ୍ରେଟ୍ କରିଥିଲୁ। ସେତେବେଳେ କେବେ ଭାବିନଥିଲୁ ଯେ ଚାରି ବର୍ଷ ପରେ ପୁଣି ଥରେ ହକି ରିଟର୍ଣ୍ଣ କରିବ, କିନ୍ତୁ ଏଇଟା ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା, ଆମ ପାଇଁ ଗୋଟେ ଖୁସିର କଥା ଯେ ବୋଧେ ଆମର ସହର ହେଉଛି ସାରା ବିଶ୍ୱରେ ଗୋଟେ ମାତ୍ର ସହର ଯିଏକି ଦୁଇଟା କନଜୁକେଟିଭ୍ ଟୁର୍ଣ୍ଣାମେଣ୍ଟକୁ ଏକାଠି ହୋଷ୍ଟ କରିପାରିଛି। ଏଇଟା ଗୋଟେ ସୌଭାଗ୍ୟର କଥା ଆମ ପାଇଁ, ଆଉ ଖୁସିର କଥା, ଆଉ ସେଇ ଖୁସିକୁ ଆମେ ପାଳନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଉଛେ। ଏବେ ଗୋଟେ ଖୁସିର ମାହୋଲ, ସେଲିବ୍ରେସନ ମାହୋଲ ଯେ ଏଣ୍ଟାୟର ଭୁବନେଶ୍ୱର ଏବେ ରେଡ଼ି ହେଇକି ଅଛି ହକି ୱାର୍ଲ୍ଡ କପ୍ ପାଇଁକି। ଆମେ ସମସ୍ତେ ବି ଏକ୍ସାଇଟେଡ଼ ଅଛୁ, ଇନାଗୁରାଲ ସେଲିବ୍ରେନି କୁହନ୍ତୁ କି ପୁରା ସବୁର ମ୍ୟାଚ୍ ସବୁ ପ୍ରତ୍ୟେକ ଦିନ ପାଇଁକି, ତେଣୁ ସମସ୍ତଙ୍କ ଇନଭଲ୍ଭମେଣ୍ଟ ପାଇଁକି ସମସ୍ତଙ୍କର ମାନେ ଭୁବନେଶ୍ୱର ରାଇଡ୍ସ ମାନଙ୍କୁ ଆହୁରି ଆକ୍ଟିଭ କରିବା ପାଇଁକି ଏଇଭଳି ଇଭେଣ୍ଟ ସେଇଭଳି କାର୍ଯ୍ୟକ୍ରମ ତାଙ୍କୁ ଆହୁରି ଇନଭଲ୍ଭ ଫିଲ୍ କରିବ ହକି ପାଇଁକି, ଆଉ ସ୍ପୋର୍ଟସ୍ ଲଭର ମାନଙ୍କୁ ବି ଆହୁରି ଏନକରେଜ କରିବ। ବହୁତ ଏକ୍ସାଇଟେଡ୍ ମ୍ୟାଚ୍ ଦେଖିବା ପାଇଁକି, ଆଉ ମୋର ଭାଗ୍ୟ ଅଛି ମୁଁ ଇନଗ୍ରାଲ ସେରିମୋନିରେ ପରଫର୍ମ ବି କରିପାରୁଛି, ମୁଁ ହୋଷ୍ଟ ବି ମାନେ ଅଛି ଇନଗ୍ରାଲ ସେରିମୋନିର। ସୋ ଆମ୍ ଭେରି ହ୍ୟାପି ଆଣ୍ଡ ସୁପର ଏକ୍ସାଇଟେଡ଼, ବହୁତ ଭାଗ୍ୟବାନ ମନେ କରୁଛି ଏତେ ବଡ଼ ୱାର୍ଲ୍ଡ କପ୍ ହକିରେ ଆମ ଗୋଇଂ ଟୁ ପରଫର୍ମ। ବହୁତ ଉତ୍ସାହିତ, ମାନେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ, ବୋଧ ହୁଏ କିଛି ବର୍ଷ ତଳେ କି ଭାବି ବି ନଥିବେ ଯେ ଓଡ଼ିଶାରେ ଏଇ ଲେଭେଲ୍ର ଇଭେଣ୍ଟ ହେଇପାରିବ, କେବେ ବି ୱାର୍ଲ୍ଡ କପ୍ କେବେ ଓଡ଼ିଶାରେ ହେଇପାରିବ, କିନ୍ତୁ ଏଇଟା ସମ୍ଭବ ହେଇପାରିଛି। ଆଉ ଆମେମାନେ ବର୍ଷ ପରେ ବର୍ଷ ୱିଟନେସ୍ କରିପାରୁଛେ, ଏଇଟା ଆମ ଭୁବନେଶ୍ୱରର ପ୍ରତ୍ୟେକଟି ଲୋକମାନଙ୍କ ପାଇଁ ଗୋଟେ ଭାଗ୍ୟର କଥା, ଓଡ଼ିଶାର ପ୍ରତ୍ୟେକଟି ଲୋକମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ ଯେ ଏତେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଆମ ଓଡ଼ିଶାରେ ହେଇପାରିବ। ମ୍ୟାଡ଼ାମ ସିଟିକୁ ଆକ୍ଟିଭେଟ୍ କରିବା ପାଇଁ ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମ ଆଉ ସେ ଭିତରେ ସାଇକ୍ଲୋଥନ ମେଡ଼ାଲ ଫର୍ ହକି, ସିଟି ଆକ୍ଟିଭେସନର ଇଏ ଆଉ ଗୋଟେ ଅଧ୍ୟାୟ ଯେ ସାଇକ୍ଲୋଥନ, ଯେମିତିକି ଆମେ ଭୁବନେଶ୍ୱରର ତିନୋଟି ଜାଗାକୁ ଚୁଜ୍ କରିଛୁ, ଡମଣା, ଏସପ୍ଲାନେଡ୍ ଏବଂ ଏୟାରପୋର୍ଟ ଛକ। ସେ ତିନୋଟି ଜାଗାରୁ ଆମର ସବୁ ଲୋକମାନେ ସାଇକେଲରେ ଆସୁଛନ୍ତି, ଆଉ ଆସିଲା ପରେ ଏଇଠି କଂଗ୍ରିଗେଟ୍ ହେବେ ଏବଂ ଏଇଠି ଗୋଟେ ରକ୍ ବ୍ୟାଣ୍ଡର ଶୋ ରହିଛି। ତ ନିଶ୍ଚିତ ଭାବରେ ଏଇଟା ସାଇକ୍ଲୋଥନରେ ଗୋଟେ ଲକ୍ଷ୍ୟ ହେଉଛି ଯେ ସମସ୍ତଙ୍କୁ ଇନଭଲ୍ଭ କରେଇବା, ଯେଉଁଭଳି ଭାବରେ ଆମେ ଚକ୍ଦେ ଭୁବନେଶ୍ୱର କରୁଛୁ, ଚକ୍ଦେ ଭୁବନେଶ୍ୱରରେ ହକିକୁ ଆମେ ସ୍ୱାଗତ କରୁଛୁ, ହକି ଟିମ୍ ଯେତେ ଆସୁଛନ୍ତି ଅତିଥିମାନେ ଯିଏ ଆସୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରିବା ସହିତ ଏନଭାଇରନମେଣ୍ଟ ରକ୍ଷା ପାଇଁ ମଧ୍ୟ ଗୋଟେ ମେସେଜ୍ ଯାଉଛି। ତେଣୁ ହାବିଟ୍ରେ ପକେଇବାର ଅଛି ଯେ ସମସ୍ତେ ଫିଟ୍ ରହିବେ ଏବଂ ଏନଭାଇରନମେଣ୍ଟକୁ ରକ୍ଷା କରିବେ, ତେଣୁ ସାଇକେଲ ବହୁତ ଜରୁରୀ, ସମସ୍ତେ ସାଇକେଲ ଚଲାଇବା କଥା, ତେଣୁ ଏଇଟା ଗୋଟେ ଗୋଟେ ପ୍ରୟାସ ଲୋକମାନଙ୍କୁ ଇନଭଲ୍ଭ କରିବା ଏବଂ ଆଗକୁ ବଢ଼େଇବାର। ହକିର ଗୋଟେ ମାହୋଲ ବର୍ତ୍ତମାନ କ୍ରିଏଟ୍ ହେଇଛି, ହକି ଫିବର ହେଇଛି, ଲୋକମାନେ କେତେ ଉତ୍ସାହ ଦେଖୁଛନ୍ତି ହକିକୁ ନେଇକି? ଉତ୍ସାହ ତ ଆପଣମାନେ କହିବେ କେତେ ଉତ୍ସାହିତ ଅଛନ୍ତି ଲୋକ, ଆପଣ ଦେଖନ୍ତୁ କେମିତି ଶୀତ ଦିନର ସକାଳୁ ଲୋକମାନେ ହଜାର ହଜାର ଲୋକ ଆସିକି ପାର୍ଟିସିପେଟ୍ କରୁଛନ୍ତି, ଆଉ ତିନୋଟି ଜାଗା ଆମେ ଭୁବନେଶ୍ୱରରେ ବାଛିଥିଲୁ ସାଇକ୍ଲୋଥନ ପାଇଁ, ଆଉ ସମସ୍ତେ ଆସିକି ଶହ ଶହ ସଂଖ୍ୟାରେ ସେଠି ଯୋଗ ଦେଇଛନ୍ତି, ତେଣୁ ଏଇଠୁ ହିଁ ଜଣାପଡ଼ୁଛି ଲୋକ କେତେ ଉତ୍ସାହିତ ଅଛନ୍ତି। ଖାଲି ଏଇଠି ନୁହେଁ, ଇଭିନିଂରେ ଯେତେବେଳେ ମ୍ୟୁଜିକ୍ ଇନ୍ ଦ ପାର୍କ ହେଉଛି, ବସ୍ ସିଟି ଆକ୍ଟିଭେସନ୍ କାମ ହେଉଛି, SHG ମାଆଙ୍କ ଠାରୁ ଆରମ୍ଭ କରି ସ୍କୁଲ ପିଲା, ସିନିୟର ସିଟିଜେନ୍ ସମସ୍ତେ, ଆଜି ତ ମୁଁ ଦେଖିଲି ଜଣେ 70 ମାନେ 71 ବର୍ଷର ଜଣେ ବୟୋଜ୍ୟେଷ୍ଠ ଲୋକ ସିଏ ବି ସାଇକେଲ ଚଲାଇକି ଆସିଲେ, ତେଣୁ ସେଇଠୁ ଆମେ ଏନକରେଜ୍ ଫିଲ୍ କରୁଛୁ। ଆଉ ତା ସାଙ୍ଗରେ ଆମେ ଜାଣୁଛୁ ଯେ ସମସ୍ତେ ପୁରା ଭୁବନେଶ୍ୱର ଝୁମିକି ଅଛି, ଆଉ ପୁରାପୁରି ରେଡ଼ି ଅଛି, ଚକ୍ଦେ ଭୁବନେଶ୍ୱର ସମସ୍ତେ ରେଡ଼ି ହେଇକି ଅଛନ୍ତି ହକି ଟିମ୍କୁ ସ୍ୱାଗତ କରିବା ପାଇଁ।